ସିଷ୍ଟର ଆପଣ ଅରଣ୍ୟ ଦୁଇଜଣ ଶିକ୍ଷର ଅଛନ୍ତି, ଦୁଇଜଣ ଶିକ୍ଷର ଅଛନ୍ତି। ଆପଣ ଅରଣ୍ୟର ଆପଣଙ୍କର ଦଳ ଇନର ହେଇଛନ୍ତି ବହୁତ ପିଲାମାନେ, ଆଉ ଆପଣମାନେ ତାଙ୍କୁ ଆଶୀର୍ବାଦ ଦିଅନ୍ତୁ କିମ୍ବା ତାଙ୍କୁ ବିଷୟରେ କୁହନ୍ତୁ ଯେ ନେକ୍ସଟ ଇୟର ସେମାନେ ଆଉ ଥରେ ଇନର ହେଇପାରିବେ। ତା ବିଷୟରେ କହିବେ ଆମ ଅରେଞ୍ଜ ହାଉସ ଛୁଆମାନେ ଆରମ୍ଭରୁ ବହୁତ ଭଲ ସୁନ୍ଦର ଖେଳିଲେ, ଆଉ ଆମ ଟିଚରମାନେ ମଧ୍ୟ ଛୁଆମାନଙ୍କୁ ବହୁତ ଉତ୍ସାହିତ କରିଲେ, ଆଉ ଛୁଆମାନେ ଅରେଞ୍ଜ ହାଉସର ସବୁ ଷ୍ଟୁଡେଣ୍ଟ ମାନଙ୍କୁ ବହୁତ ଧନ୍ୟବାଦ ଦିଏ। ସେମାନେ ବହୁତ ଜୋସର ସହିତ ଭଲ ଖେଳ ଖେଳିଛନ୍ତି ଏବଂ ଆମର ହାଉସକୁ ଚାମ୍ପିଅନ କରିଛନ୍ତି। ଅନୁଭୂତି କ'ଣ? ଆଉ ମୁଁ ଯାହା ଶୁଣିଲି ସବ୍ଜୁନିୟର ଚାମ୍ପିଅନ ହେଉଛନ୍ତି, କ'ଣ ଫିଲ୍ ହେଉଛି? ଆଚ୍ଛା, ତୋର 800 ରେ ଥାର୍ଡ ହେଲୁ, ତୋର ଅନୁଭୂତି କ'ଣ ଥିଲା?